ଜଗନ୍ନାଥ। ଦେଖନ୍ତୁ ଆମ ଏ ବାଇପାସ୍ରେ ହରିକୃଷ୍ଣପୁର ମଙ୍ଗଳାହାଟ ବାଇପାସ୍ରେ ସରକାର ବିଜୁଳି ବଞ୍ଚାଇବାକୁ କେତେ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖନ୍ତୁ ଆମର ଦିନ ବର୍ତ୍ତମାନ 2ଟା ପାଖାପାଖି ହେବ ଯେ ଷ୍ଟ୍ରିଟ୍ ଲାଇଟ୍ ସେମିତି ଜଳିକି ରହିଛି, ରାତି ସାରା ଦିନ ସାରା ସେମିତି ଜଳୁଛି। ଦେଖନ୍ତୁ ଆମ ସରକାର ବହୁତ ବିଜୁଳି ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ଆମର ବିଜୁଳି କେମିତି ଦିନ ସାରା ନଷ୍ଟ ହେଉଛି ଦେଖନ୍ତୁ। बाईपास रोड पाखर नुआ ओभर ब्रिज पर्यंत लाइट यार जलुची सेमती। पैसा उठा निरव